ଏଣ୍ଟରପ୍ରାଇଜେସ୍ ପ୍ରୋଭାଇଡର ଏସ୍କେ ହେସାନଙ୍କ ତରଫରୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ସମସ୍ତ ଜିନିଷ ଶସ୍ତା ଓ ସୁଲଭ ମୂଲ୍ୟରେ ମିଳେ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗ୍ଲୋବାଲ୍ ଏଣ୍ଟରପ୍ରାଇଜେସ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ଗ୍ଲୋବାଲ୍ ଏଣ୍ଟରପ୍ରାଇଜେସ୍ରେ ଇଲେକ୍ଟ୍ରୋନିକ୍ସ, ହୋମ୍ ଆପ୍ଲାଏନ୍ସ, ଫର୍ଣ୍ଣିଚର୍ ଇତ୍ୟାଦି ସୁଲଭ ଦରରେ ମିଳେ। ଆଉ କ୍ୟାସ୍ବ୍ୟାକ୍ କାର୍ଡ଼ର ଅଫର୍ ଅଛି, 0% ବାଜାଜ ଫାଇନାନ୍ସରେ ଅଫର୍ ଉପଲବ୍ଧ ଅଛି। ଯୋଗାଯୋଗର ଠିକଣା ହେଲା ମେନ୍ ରୋଡ଼ NH20 ଢେଙ୍କିକୋଟ କେନ୍ଦୁଝର।